ନାଇଁ ନାଇଁ ଜୟ ନାରାୟଣ ମିଶ୍ର ତାଙ୍କର ବିରୋଧୀ ଦଳର ନେତା ହିସାବରେ କହୁଛନ୍ତି, ମୁଁ ମନା କରୁନାହିଁ ସେ କ'ଣ କହୁଛନ୍ତି, କିନ୍ତୁ ଯାହା କହୁଛନ୍ତି ତଥ୍ୟର ସହିତ କହିବା ଉଚିତ ଏବଂ ତାଙ୍କୁ ମଧ୍ୟ ଅନୁମତି ନେଇକରି ଇଏ ଡାକିବା ଉଚିତ। ଯଦି ପୋଲିସ ସମ୍ପର୍କରେ କ'ଣ କହୁଛନ୍ତି ତାହେଲେ ପୋଲିସ DG ବା ଏମାନେ ଡାକିକିରି ତାଙ୍କଠାରୁ ମଧ୍ୟ ଆଫିଡେଭିଟ୍ ବା ଇଏ ଗ୍ରହଣ କରିବା ଉଚିତ, ତଥ୍ୟ ସବୁ ନେବା ଉଚିତ, ନେଇକିରି ତାଙ୍କୁ କାର୍ଯ୍ୟରେ ଲଗେଇ ଦେଖିବା ଉଚିତ, ତା ମଧ୍ୟ ଦରକାର। ତାହେଲେ ଉଭୟ କଥାଟା ଜଣାପଡ଼ିବ, ତଥ୍ୟ ସତ୍ୟ ନା ଜୟ ନାରାୟଣ ମିଶ୍ର ସତ୍ୟ, ଦୁଇଟା କଥା। ନାଇଁ ନାଇଁ ଜୟ ନାରାୟଣ ମିଶ୍ର ତାଙ୍କର ବିରୋଧୀ ଦଳର ନେତା ହିସାବରେ କହୁଛନ୍ତି, ମୁଁ ମନା କରୁନାହିଁ ସେ କ'ଣ କହୁଛନ୍ତି, କିନ୍ତୁ ଯାହା କହୁଛନ୍ତି ତଥ୍ୟର ସହିତ କହିବା ଉଚିତ ଏବଂ ତାଙ୍କୁ ମଧ୍ୟ ଅନୁମତି ନେଇକିରି ଇଏ ଡାକିବା ଉଚିତ। ଯଦି ପୋଲିସ ସମ୍ପର୍କରେ କ'ଣ କହୁଛନ୍ତି ତାହେଲେ ପୋଲିସ DG ବା ଏମାନେ ଡାକିକିରି ତାଙ୍କଠାରୁ ମଧ୍ୟ ଆଫିଡେଭିଟ୍ ବା ଇଏ ଗ୍ରହଣ କରିବା ଉଚିତ, ତଥ୍ୟ ସବୁ ନେବା ଉଚିତ, ନେଇକିରି ତାଙ୍କୁ କାର୍ଯ୍ୟରେ ଲଗେଇ ଦେଖିବା ଉଚିତ, ତା ମଧ୍ୟ ଦରକାର। ତାହେଲେ ଉଭୟ କଥାଟା ଜଣାପଡ଼ିବ, ତଥ୍ୟ ସତ୍ୟ ନା ଜୟ ନାରାୟଣ ମିଶ୍ର ସତ୍ୟ, ଦୁଇଟା କଥା।